ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସାଧୁ ଗୋସ୍ୱାମୀଙ୍କ ମଠ। ସମସ୍ତେ ଜାଣିଛନ୍ତି ସାଧୁ ଗୋସ୍ୱାମୀ ମଠକୁ ଏବଂ ସାରା ଓଡ଼ିଶାରେ ଆମ ଭିଡ଼ିଓ ମାଧ୍ୟମରେ ଅନେକ ଭକ୍ତମାନେ ଯେଉଁମାନେ ଦେଖିନଥିବେ, ଦେଖିବାକୁ ଇଚ୍ଛୁକ ଥିବେ, ତାହେଲେ ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ସାଧୁ ଗୋସ୍ୱାମୀଙ୍କ ମଠ କେଉଁଠି। ଆପଣ ଓଡ଼ିଶା ମାନଚିତ୍ରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ, ଆଉ ଥରେ କହିଲୁ ନାଉଗାଁ ବ୍ଲକରୁ କିଛି ବାଟ ଆସିଲେ ଆପଣ ସାଧୁ ଗୋସ୍ୱାମୀଙ୍କ ମଠ। ଏପଟେ ଆପଣ କାକଟପୁର ପଟେ ଆସିଲେ ବି ଚଳିବ। ମୁଁ ଅଛି ସାଧୁ ଗୋସ୍ୱାମୀଙ୍କ ମଠର ପ୍ରଗଣାରେ। ଜଣେ ଭାଇ ଆମ ସହିତ ଆସିଛନ୍ତି, ସେ ଆମକୁ ଦେଖେଇଦେଲେ। ଭାଇ ଆମର ଛିଡ଼ା ହେଇଛନ୍ତି। ଆପଣ ଆସନ୍ତୁ ଦେଖିବା ଯେଉଁ କଣ୍ଟା ଗଛ ଭିତରେ ସାଧୁ ଗୋସ୍ୱାମୀ କେମିତି ଅଛନ୍ତି। ତାର ବିଶେଷତ୍ୱ, ଏବେ ସିନା ଛାତ ପଡ଼ିଯାଇଛି, କିନ୍ତୁ ଆଗରୁ ଛାତ ପଡ଼ିନଥିଲା। ଛାତ ନ ପଡ଼ିଥିଲେ ଯେଉଁ କଣ୍ଟା ବାଉଁଶୁଣୀ ଭିତରେ ପାଣି ଟୋପି ବି ଗଳେନି। ଠାକୁରଙ୍କର ଏତେ ମହିମା। ସାଧୁ ଗୋସ୍ୱାମୀ ଜଣେ ସିଦ୍ଧ ପୁରୁଷ। ଏଠି ମାନେ ଲୋକଙ୍କର, ଏ ଗାଁ ପାଖ ଲୋକ କି ଆଖପାଖ ଲୋକଙ୍କର ବିଶ୍ୱାସ ଯେ କଟିଲା ମୁଣ୍ଡକୁ ସେ ଯୋଡ଼ନ୍ତି, ଉଷୁନା ଧାନକୁ ବି ଗଜା କରନ୍ତି। ଯେକୌଣସି ଭକ୍ତ ସାଧୁ ଗୋସାଇଙ୍କ ନାଁରେ ବିଶ୍ୱାସ ରଖି ମୁଣ୍ଡିଆଟି ମାରନ୍ତି, ତାଙ୍କର ଦୁଃଖ, ରୋଗ, କଷ୍ଟ ସବୁ ଦୂର ହୋଇଯାଏ। ଏମିତି କଥା ଅଛି ଯେ ଡାକିଲେ ଯେମିତି ଶୁଣନ୍ତି, ସାଧୁ ଗୋସାଇଁ ସେମିତି ଶୁଣନ୍ତି। ମାନେ ଡାକିଲେ ଓ କରନ୍ତି। ମାନେ ସାଧୁ ଗୋସାଇଁକି ଯିଏ ଯେଉଁ ସମୟରେ ଡାକିଛନ୍ତି, ଆସିଛନ୍ତି। ଦେଖନ୍ତୁ, ସାଧୁ ଗୋସାଇଁଙ୍କର ପ୍ରଗଣା ଭିତରେ ମୁଁ ଧୀରେ ଧୀରେ କ୍ୟାମେରାକୁ ଆଣୁଛି। ଦେଖନ୍ତୁ, ସାଧୁ ଗୋସ୍ୱାମୀ ବସିଛନ୍ତି। ବାବା ବସିକିରି ଧ୍ୟାନ ମୁଦ୍ରାରେ ଅଛନ୍ତି। ବାବାଙ୍କୁ ଯେତେବେଳେ ଯିଏ ଡାକିବେ, ଯେଉଁ ସମୟରେ, ତ ବାବା ଶୁଣନ୍ତି। ପାଠପଢ଼ା ହେଉ କିମ୍ବା କୌଣସି ଚାକିରି ହେଉ, ପିଲା ଛୁଆ, ବିବାହ, ଯିଏ ଯେଉଁ ପ୍ରକାର ଦୁଃଖରେ ବାବାଙ୍କୁ ମନା ମାନସିକ କରନ୍ତି, ବାବା ତାଙ୍କ କଥା ଶୁଣନ୍ତି। ଦେଖନ୍ତୁ, ବାବାଙ୍କର ଏଇଠି ଘଣ୍ଟି ଘଣ୍ଟେ ରୋଗ ବୈରାଗ୍ୟ ବି ବାବାଙ୍କର ଡାକ ଶୁଣନ୍ତି। ଦେଖନ୍ତୁ, ଏଇସବୁ ତାଙ୍କର ଚୁଡ଼ି ଏବଂ ନାଲି କନାରେ କିପରି ମାନସିକ କେମିତି ଅଛି। ବାବାଙ୍କର ପାଖରେ ଯେଉଁମାନେ ଭକ୍ତମାନେ ଆସି ମାନସିକ କରିଛନ୍ତି, ସମସ୍ତଙ୍କ ଭକ୍ତମାନଙ୍କର ଦୁଃଖ ସେ ଦୂର କରନ୍ତି। ଦକ୍ଷିଣକାଳୀ ଡିଜିଟାଲ ଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଦକ୍ଷିଣକାଳୀ ଡିଜିଟାଲ ଟିଭିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବାବା ବସିଛନ୍ତି।